ଆଜି ମାଙ୍କ ଦିନ। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି କିଛି କଟକଣା ସହ ପ୍ରାୟ ସବୁ ଜାଗାରେ ପୂଜାର ଆୟୋଜନ କରାଯାଇଛି। ବାହାରେ ଜାକଜମକ ଟିକେ କମ୍ ଥିଲେ ମଧ୍ୟ ମନ ଭିତରେ ସମସ୍ତଙ୍କର ଉତ୍ସାହ ରହିଛି। ଚାଲନ୍ତୁ ଆମେ ବି ମାଙ୍କ ବନ୍ଦନା କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଟିକେ ଭାବି ଦେଖିବା ଆମେ ତାଙ୍କ ପୂଜା କରିବାକୁ କେତେ ଯୋଗ୍ୟ। ମାଙ୍କ ପୂଜା ଥାଳି ପ୍ରସ୍ତୁତ କରିବା ପୂର୍ବରୁ ଆମ ବୁଢ଼ୀ ମାର ଖାଇବା ଥାଳିରେ କେତେ ପଟ ରୁଟି ଅଛି ତା ଟିକେ ଗଣି ଦେଖିବା। ଆପଣମାନେ ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ବୋହୁର ମାଡ଼ ମାରୁଥିବା ଭାଇରାଲ ଭିଡିଓ ଦେଖିଥିବେ। ମନକୁ ବ୍ୟଥିତ କଲା ଭଳି ଏଭଳି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରେ। ଘରେ ଥିବା ବୁଢ଼ା ବାପା ମାଙ୍କର ଆମେ ଠିକ୍ ଠିକ୍ ଯତ୍ନ ନେଉଛୁ ତ? ମାଙ୍କୁ ଦର୍ଶନ କରିବା ପୂର୍ବରୁ ଆମ ନଜରର ପବିତ୍ରତା ପରଖିବା ଦରକାର। ମୁଁ ପ୍ରତି ନାରୀଙ୍କୁ ସମ୍ମାନଜନକ ଦୃଷ୍ଟିରେ ଦେଖେ ତ? ଏହି ପ୍ରଶ୍ନ ନିଜକୁ ପଚାରିବା ଦରକାର। ମାଙ୍କ ଉଜ୍ଜଳ ଦୃଷ୍ଟିକୁ ଦେଖି ଟିକେ ଭାବନ୍ତୁ ତ, କୌଣସି ଝିଅର ଲୁହ ପଛରେ ଆମ ହାତ ନାହିଁ ତ? ମାଙ୍କର ପରାକ୍ରମୀ ମୂର୍ତ୍ତିକୁ ଦେଖି ଚିନ୍ତା କରନ୍ତୁ। ସମାଜରେ ଘଟୁଥିବା ଅନ୍ୟାୟ ଅତ୍ୟାଚାରକୁ ଆମେ କେତେଥର ବିରୋଧ କରିଛନ୍ତି। ଅଜାଣତରେ ଆମେ ଅସତକୁ ପ୍ରଶ୍ରୟ ଦେଉନାହାନ୍ତି ତ? ମାଙ୍କ ଆରାଧନା କରିବା ପୂର୍ବରୁ ଆଜି ସମାଜରେ ମା ମାନଙ୍କ ସ୍ଥିତି ବିଷୟରେ ଆମକୁ ସଜାଗ ରହିବାକୁ ପଡ଼ିବ। 2013ରେ ନିର୍ଭୟା କାଣ୍ଡ ପରେ ନୂଆ କ୍ରିମିନାଲ ଲ ଆମେଣ୍ଡମେଣ୍ଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ଉନ୍ନା ଓ ହଥରସ ଭଳି ଘଟଣା ପ୍ରମାଣ କରିଦେଲା ଯେ କେବଳ କଠୋର ଆଇନ ହିଁ ସମାଜରେ ସୁଧାର ଆଣିପାରିବ ନାହିଁ। ବୁଦ୍ଧିଜୀବୀ ମାନଙ୍କ ମତ ଶିକ୍ଷା ଦ୍ୱାରା କାବୁ କରିହେବ, କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥା କେବଳ ଚାକିରି ପାଇଁ ଅର୍ଥାତ୍ ଚାକର ସୃଷ୍ଟି ପାଇଁ ହିଁ ଉଦ୍ଦିଷ୍ଟ, ଚରିତ୍ର ଗଠନ ପାଇଁ ନୁହେଁ। ଏକଥା ବର୍ତ୍ତମାନ ଯୁବଗୋଷ୍ଠୀଙ୍କୁ ଦେଖି ସମ୍ପୂର୍ଣ୍ଣ ବୁଝି ହୁଏ। କେବଳ ସରକାରଙ୍କ କଠିନ ଆଇନ ଓ ଶିକ୍ଷା ବ୍ୟବସ୍ଥାରେ ମାନସିକତାର ପରିବର୍ତ୍ତନ ହେବ ନାହିଁ, ନିଜର ସଂସ୍କାର ଆବଶ୍ୟକ ହୁଏ। ମହିଳାମାନଙ୍କ ପାଇଁ ଅନେକ ଆଇନ, ସରକାର ବ୍ୟବସ୍ଥା ଓ ଅନେକ ସଂସ୍ଥା ତରଫରୁ ବହୁ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ବାସ୍ତବିକତା କିଛି ଭିନ୍ନ। ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଆମ ସମାଜରେ ମହିଳା ଅବହେଳିତ। ତା ଛଡ଼ା ଯେଉଁ ନାରୀମାନଙ୍କ ପାଇଁ ଏସବୁ ପରିକଳ୍ପନା, ସେମାନଙ୍କୁ ମଧ୍ୟ ଟିକେ ଯତ୍ନଶୀଳ ହେବାକୁ ପଡ଼ିବ। ଆଜି ବି ଅନେକ ବୁଝି ଅବୁଝା ହେଉଛନ୍ତି ଯେ ଆଧୁନିକତା ମାନେ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରି ନିଜର ସଂସ୍କାର ଓ ପରମ୍ପରାକୁ ଭୁଲିଯିବା ନୁହେଁ। ସୌନ୍ଦର୍ଯ୍ୟ ମାନେ ଚେହେରା ଉପରେ ଇମ୍ପୋର୍ଟେଡ୍ ଦାମୀ କସ୍ମେଟିକ୍ର ଲେପ ନୁହେଁ। ପ୍ରକୃତିର ଚାଲ ଦେଖିବି ଆଶ୍ଚର୍ଯ୍ୟ ଲାଗେ। ସେସବୁ ଦାମୀ ନକଲି ଚେହେରାରେ ଆଜି ତୁଣ୍ଡି ବାନ୍ଧି ହେଇଛି। ନିଜକୁ ବ୍ୟବସ୍ଥିତ ସୁନ୍ଦର ଭାବେ ସଜାଇ ରଖିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସୀମା ଅତିକ୍ରମ କରିବା ମଧ୍ୟ ଠିକ୍ ନୁହେଁ। ମାଙ୍କ ଉଜ୍ଜଳ ସୁନ୍ଦର ପ୍ରତିମା ଦେଖି ଭାବିବା କଥା, ମୋ ମା ଯଦି ଏତେ ସୁନ୍ଦର, ତେବେ ତାଙ୍କ ସୃଷ୍ଟିର ପ୍ରତିଟି ସତ୍ତା ମଧ୍ୟ ଖୁବ୍ ସୁନ୍ଦର। ସେତେବେଳେ ସମ୍ଭବ ଯେତେବେଳେ ନାରୀ ନିଜର ଶାଳୀନତା, ବ୍ୟବହାର, ସଂସ୍କାରକୁ ନିଜ ଭିତରେ ବାନ୍ଧି ରଖିପାରିବ। ତେବେ ପ୍ରଶ୍ନ, ଏତେ ବିକୃତି ଆମ ସମାଜକୁ ଆସୁଛି କିପରି? ହଁ, ଆସିବନି ବା କେମିତି? ଗଞ୍ଜେଇ ନିଶାରେ ମାତାଲ ବଲିଉଡ୍ ଅଭିନେତା ଅଭିନେତ୍ରୀ ଯଦି ଆମ ସମାଜ ପାଇଁ ଆଇକନ୍ ହୁଅନ୍ତି, ପରିଣତି ବା ଆଉ କ'ଣ ଆଶା କରାଯାଇପାରେ? ସିବିଆଇ ଏନ୍ସିବିର ଚକ୍କର କାଟିବା ହିଁ ସାର ହେବ। ତେଣୁ ଆଜି ମା ହିଁ ସମସ୍ତଙ୍କ ପାଇଁ ମୂଲ୍ୟବୋଧର ଉତ୍ସ ହେବା ଉଚିତ। ଅନେକ ଭୁଲ ଭଟକା ଅଛି, ଅନେକ ସ୍ୱୀକୃତି ମଧ୍ୟ ଅଛି। ମୁଁ ପ୍ରଥମେ ପଚାରିଥିବା ପ୍ରଶ୍ନ, ଆମେ ମାଙ୍କ ପୂଜା କରିବାକୁ କେତେ ଯୋଗ୍ୟ? ସମାଜରେ ଆମେ ଆମ ଭୂମିକାକୁ କେତେ ନ୍ୟାୟ ଦେଇପାରିଛନ୍ତି? ମାଙ୍କ ନଜରରେ ନଜର ମିଶାଇ ଆପଣ ହିଁ ଉତ୍ତର ଭାବି ନିଅନ୍ତୁ।
आज माँ दिन। आत्मचिंतन आउ निजको सजाड़िबा पाई एक शुभ मुहूर्त। माँ का आशीर्वाद रे समस्त विकार अंत हेउ ओ किछि भल करिबारे आवेग आम भितर जागी उठू। यह ही माँ को निकट रे प्रार्थना। जा देवी सर्वभूतेषु शक्ति रूपेण संस्थिता नमस्तस्यै नमस्तस्यै नमो नमो। शारदीय दुर्गा पूजा अवसर रे मो तरफ आमर टीम तरफ आपण मानकु शुभेच्छा शुभकामना। शुभ दशहरा।